ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଆଜିର ଇତିହାସ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ ଗଠନ ଏବଂ ଆଜାଦ ହିନ୍ଦ ସରକାର ଗଠନ ବିଷୟରେ ଆଲୋଚନା କରିଥିଲେ। ତେବେ ଆଜି ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନ ସମ୍ପର୍କରେ ଆଲୋଚନା କରିବା। ଆଜିର ଆଲୋଚ୍ୟ ବିଷୟ ହେଉଛି ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନ। ତେବେ ପିଲାମାନେ, ଆଜାଦ ହିନ୍ଦ ବାହିନୀର ପ୍ରଧାନ ସେନାପତି ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ବାହିନୀ ଭାରତ ଅଭିଯାନ ଆରମ୍ଭ କରିଥିଲା। ନେତାଜୀଙ୍କ ଗଣଧ୍ୱନି ଜୟ ହିନ୍ଦ ଏବଂ ଦିଲ୍ଲୀ ଚଲୋ ମନ୍ତ୍ରରେ ଉଦିତ ହୋଇ ଆଜାଦ ହିନ୍ଦ ବାହିନୀ ଭାରତର ପୂର୍ବ ସୀମାରେ ପହଞ୍ଚି ଯାଇଥିଲା। ଏହା ମଧ୍ୟରେ 1943 ନଭେମ୍ବର 6 ତାରିଖରେ ନେତାଜୀ ଜାପାନ ସରକାରଙ୍କଠାରୁ ଆନୁଷ୍ଠାନିକ ଭାବରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରି ଏହାକୁ ଯଥାକ୍ରମେ ଶହୀଦ ଏବଂ ସ୍ୱରାଜ ନାମରେ ନାମିତ କରିଥିଲେ। 1944 ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜ ତତ୍କାଳୀନ ବ୍ରହ୍ମଦେଶ ବା ବର୍ତ୍ତମାନର ମିଆଁମାର ପାର ହୋଇ ମଣିପୁର ରାଜ୍ୟରେ ପ୍ରବେଶ କରିଥିଲା ଏବଂ କୋହିମା ଦଖଲ କରି ସେଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲା। ଏହାପରେ କ'ଣ ହେଇଥିଲା ପିଲାମାନେ ଜାଣିଛ? ଏହାପରେ ଆଜାଦ ହିନ୍ଦ ବାହିନୀ ମଣିପୁରର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ଅଗ୍ରସର ହୋଇଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଆଜାଦ ହିନ୍ଦ ଫୌଜର ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହୋଇଯାଇଥିଲା। ଏହା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର ଅନ୍ୟ ଏକ କାରଣ ହୋଇଥିଲା। ତେଣୁ ଜାପାନ ଆଜାଦ ହିନ୍ଦ ଫୌଜକୁ ସାହାଯ୍ୟ କରିବାର ସମସ୍ତ ସମ୍ଭାବନା ବନ୍ଦ ହୋଇଯାଇଥିଲା। ପିଲେମାନେ, ଠିକ୍ ଏହି ସମୟରେ ବ୍ରିଟିଶ ସେନା ଭାରତର ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ମାଡ଼ି ଆସି ଆସାମ ସମେତ କେତେକ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଇସାରିଥିଲେ। ତେଣୁ ଆଜାଦ ହିନ୍ଦ ଫୌଜର ଅବଶିଷ୍ଟ ସୈନ୍ୟ ବାଧ୍ୟ ହୋଇ ପଛକୁ ଫେରିଥିଲେ। 1945 ସେପ୍ଟେମ୍ବର ମାସରେ ଆଜାଦ ହିନ୍ଦ ଫୌଜର ତିନି ସୈନ୍ୟାଧ୍ୟକ୍ଷ ପ୍ରେମ ସହଗଲ, ଶାହନୱାଜ ଖାନ ଏବଂ ଗୁରୁ ଦୟାଲ ସିଂ ଧିଲନ ବ୍ରିଟିଶ ସରକାରଙ୍କ ଦ୍ୱାରା ଗିରଫ ହୋଇଥିଲେ ଏବଂ ସେହି ବର୍ଷ ନଭେମ୍ବର 5 ତାରିଖରେ ଦିଲ୍ଲୀର ଲାଲକିଲ୍ଲାଠାରେ ଅନୁଷ୍ଠିତ ସାମରିକ ଅଦାଲତର ସମ୍ମୁଖୀନ ହୋଇଥିଲେ। ଲକ୍ଷ୍ୟ କର ପିଲାମାନେ, ଆଜାଦ ହିନ୍ଦ ଫୌଜର ଗିରଫ ହୋଇଥିବା ତିନି ସେନାଧ୍ୟକ୍ଷ ପ୍ରେମ ସହଗଲ, ଶାହନୱାଜ ଖାନ ଏବଂ ଗୁରୁ ଦୟାଲ ସିଂ ଧିଲନ ଏହି ତିନି ସେନାଧ୍ୟକ୍ଷଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବରେ ଅଭିହିତ କରି ଭାରତୀୟମାନେ ସେମାନଙ୍କର ଗିରଫ ଏବଂ ବିଚାର ବିରୋଧରେ ସମଗ୍ର ଦେଶରେ ଶୋଭାଯାତ୍ରା ଓ ହଡ଼ତାଳ ସଂଗଠିତ କରିଥିଲେ। ସମସ୍ତ ରାଜନୈତିକ ଦଳ, କଂଗ୍ରେସ, ମୁସଲିମ ଲିଗ୍ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତୃବୃନ୍ଦ ତଥା ଜନସାଧାରଣ ଆଜାଦ ହିନ୍ଦ ଫୌଜର ଏହି ସୈନ୍ୟମାନଙ୍କର ମୁକ୍ତି ଦାବି କରିଥିଲେ। ଏହି ସେନାଧ୍ୟକ୍ଷମାନଙ୍କର ସପକ୍ଷରେ ପ୍ରମୁଖ ଆଇନଜୀବୀ ଭୁଲୁଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ, ଆସଫ ଅଲି ମୋକଦ୍ଦମା ଲଢ଼ିଥିଲେ। ଚାଲ ପିଲାମାନେ ଦେଖିବା ଏହି ଆଇନଜୀବୀମାନଙ୍କର ଫଟୋଚିତ୍ର। ଇଏ ହେଉଛନ୍ତି ତେଜ ବାହାଦୁର ସାପ୍ରୁ, ଆସଫ ଅଲି ଏବଂ ଜବାହରଲାଲ ନେହେରୁ। ଏହାପରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ପ୍ରବଳ ଜନମତ ପ୍ରକାଶ ପାଇବାରୁ ସାମରିକ ଅଦାଲତ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ସତ୍ତ୍ୱେ ଭାରତର ତତ୍କାଳୀନ ଭାଇସରୟ ଲର୍ଡ ୱାଭେଲ ଏମାନଙ୍କୁ 1946 ଜାନୁଆରୀ 1 ତାରିଖରେ ମୁକ୍ତ କରିଦେଇଥିଲେ। ଆଜାଦ ହିନ୍ଦ ଫୌଜର କର୍ଣ୍ଣଧାର ସୁଭାଷ ଚନ୍ଦ୍ର ବୋଷ 1945 ଅଗଷ୍ଟ 18 ତାରିଖରେ ଜାପାନର ଫର୍ମୋଜାରୁ ଟୋକିଓ ଯାଉଥିବା ବେଳେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମ୍ବାଦ ପ୍ରକାଶ ପାଇଥିଲା। ଅବଶ୍ୟ ଏହି ମୃତ୍ୟୁକୁ ଅନେକ ସତ୍ୟ ବୋଲି ମନେ କରନ୍ତି ନାହିଁ। ଏହାପରେ ବ୍ରିଟିଶ ସରକାର ଆଜାଦ ହିନ୍ଦ ଫୌଜକୁ ନିଷିଦ୍ଧ ବୋଲି ଘୋଷଣା କରିଥିଲା। ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ ଦେଖାଯାଏ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜ ପ୍ରକୃତ ପକ୍ଷରେ ବ୍ୟର୍ଥ ହୋଇନାହିଁ। ଘୋଷିତ ଲକ୍ଷ୍ୟ ପୂରଣରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇନଥିଲେ ମଧ୍ୟ ଆଜାଦ ହିନ୍ଦ ଫୌଜ ଅଭିଯାନର ଫଳ ଥିଲା ସୁଦୂରପ୍ରସାରୀ। ଆଜାଦ ହିନ୍ଦ ଫୌଜର ସଂଗ୍ରାମର ତତ୍କ୍ଷଣିତ ଫଳ ହିସାବରେ ଭାରତୀୟ ନୌସେନା ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲା। ତେବେ ପିଲାମାନେ, ଆଜାଦ ହିନ୍ଦ ସରକାରର ମୁଖ୍ୟ ଭାବରେ ନେତାଜୀ ସୁଭାଷ ବୋଷ ଭାରତର ସ୍ୱାଧୀନତା ଦାବିକୁ ଏକ ଆନ୍ତର୍ଜାତିକ ପ୍ରଶ୍ନରେ ପରିଣତ କରିପାରିଥିଲେ। ଏହା ବ୍ୟତୀତ ଆଜାଦ ହିନ୍ଦ ଫୌଜର ବିଚାରକୁ କେନ୍ଦ୍ର କରି 1945 ଶେଷ ଭାଗରେ ସାରା ଭାରତବର୍ଷରେ ଯେଉଁ ଉତ୍ତେଜନା ଏବଂ ବ୍ରିଟିଶ ବିରୋଧୀ ଆନ୍ଦୋଳନ ଦେଖାଯାଇଥିଲା ତାହା ବ୍ରିଟିଶ ସରକାରକୁ କ୍ରମଶଃ ଭୟଭୀତ କରିଥିଲା ଏବଂ ସ୍ୱାଧୀନତା ପ୍ରାପ୍ତିର ପଥକୁ ସୁଗମ କରିଥିଲା। ତେବେ ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ପର୍ଯ୍ୟାୟରେ ଭାରତର ସ୍ୱାଧୀନତା ସଂଗ୍ରାମ ଯେତେବେଳେ ମଉଳି ଯାଇଥିଲା ଠିକ୍ ସେହି ସମୟରେ ଆଜାଦ ହିନ୍ଦ ଫୌଜର କାର୍ଯ୍ୟକଳାପ ଏହାକୁ ଏକ ନବଜୀବନ ପ୍ରଦାନ କରିଥିଲା। ଯଦିଓ ଭାରତର ସ୍ୱାଧୀନତାର ସ୍ୱାଦ ଚାଖିବା ନେତାଜୀଙ୍କ ଭାଗ୍ୟରେ ନଥିଲା, କିନ୍ତୁ ଜଣେ ଦେଶପ୍ରେମୀ ରୂପେ ଭାରତୀୟ ସ୍ୱାଧୀନତା ସଂଗ୍ରାମ କାଳରେ ସେ ଯେଉଁ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି ସେଥିପାଇଁ ସେ ଅମର ହୋଇ ରହିଛନ୍ତି ଓ ରହିଥିବେ ମଧ୍ୟ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନ,
ଆଜାଦିନ ଫୌଜର ବିପର୍ଯ୍ୟୟର କାରଣ, ନେତାଜୀଙ୍କର ମୃତ୍ୟୁ ସମ୍ବାଦ ଏବଂ ସ୍ୱାଧୀନତା ସଂଗ୍ରାମରେ ନେତାଜୀଙ୍କ ଅବଦାନ। ତାହେଲେ ପିଲାମାନେ ଆଜି ପାଇଁ ଏତିକି। ବାଏ ବାଏ।